ଯୋଗର ପୁରୁଷରେ ଆମେ ପୁଣି ଆସିବା ତାଙ୍କ ପାଖରେ ଅଷ୍ଟ ପାଶ ମଧ୍ୟ ନଥାଏ କ'ଣ କ'ଣ ନା ଲଜ୍ଜା ଘୃଣା ଭୟଂ କ୍ରୋଧ ଜୁଗୁପ୍ସା ଚେତି ପଞ୍ଚମମ୍ ଲଜ୍ଜା ଘୃଣା ଭୟ କ୍ରୋଧ ଜୁଗୁପ୍ସା ଏଇ ଯେଉଁ ପାଞ୍ଚ ପ୍ରକାରର ବିଦ୍ୟା ତାଙ୍କ ପାଖରେ ନଥାଏ କୁଳଂ ଶୀଳଂ ତଥା ଜାତି ଅଷ୍ଟ ପାଶା ପ୍ରକୀର୍ତ୍ତିତା ତାଙ୍କ ପାଖରେ କୁଳ ଶୀଳ ନଥାଏ ଜାତି ନଥାଏ ଅଷ୍ଟ ପାଶ ମଧ୍ୟ ନଥାଏ ତାହାକୁ ଅଷ୍ଟପାସ କୁହାଯାଏ କ'ଣ କ'ଣ ଲଜ୍ଜା ଘୃଣା ଭୟ କ୍ରୋଧ ଜୁଗୁପ୍ସା କୁଳ ଶୀଳ ଜାତି ଏ ଆଠଟି ପ୍ରକାରର ଯେଉଁ ପ୍ରକୃତି ଯେଉଁ ଅପଖ୍ୟାତି ତାଙ୍କ ପାଖରେ ନଥାଏ ପୁଣି ପାଶ ବଧୁ ଭବେତ୍ ଜୀବ ପାଶ ମୁକ୍ତ ସଦା ଆସିବ ଜୀବ ସବୁବେଳେ ପାଶ ବା ବନ୍ଧନ ଯୁକ୍ତ ହୋଇକି ରହେ କିନ୍ତୁ ସଦା ଆସିବ ସିଏ ସବୁବେଳେ ପାଶ ମୁକ୍ତ ହୋଇକି ରହେ ଆମ ଭଗବତ ଗୀତା ଲେଖିଲେ କ୍ଷେତ୍ର କ୍ଷେତ୍ରଜ୍ଞ ଯୁଗ ଯେ ଯେ ତତ୍କର୍ମଜନ୍ ନ ବଦ୍ଧତେ ତତ୍କର୍ମଜନ୍ ନ ବଦ୍ଧତେ ସା ବିଦ୍ୟା ଯା ବିମୁକ୍ତ ଏ ଯା ତାହା ହେଉଛି କର୍ମ ଯାହା ଆମକୁ ବନ୍ଧନ କରି ରଖିପାରେ ନାହିଁ ତାହା ହେଉଛି ବିଦ୍ୟା ଯାହା ଆମକୁ ମୁକ୍ତି ପ୍ରଦାନ କରିଦେଇପାରେ ଏ ବିଦ୍ୟାର ସ୍ୱରୂପ ଜ୍ଞାନର ସ୍ୱରୂପ ତୁରୀୟ ଭାବର ସ୍ୱରୂପ ହେଉଛନ୍ତି ମହାପ୍ରଭୁ ହି ଜଗନ୍ନାଥ ଆୟା ଶୟା ପରମ କର୍ମ ବିଦ୍ୟାନ୍ୟ ଶିଳ୍ପ ନୈପୁଣ୍ୟମ୍ ଆଉ ଯେତେ କର୍ମ ରହିଲା ସେସବୁ ହେଉଛି କେବଳ ଆୟସ ମାତ୍ର ଶ୍ରମ ମାତ୍ର ଏବଂ ଅନ୍ୟ ବିଦ୍ୟା ଗୁଡ଼ିକ ହେଉଛି ଶିଳ୍ପ ନୈପୁଣ୍ୟ କେବଳ ନିଜର ବଳ ସାରିବା କଥା ପରିଶ୍ରମ ସାରିବା କଥା ତାହା ପ୍ରକୃତ କର୍ମ ଶ୍ରମ ନୁହେଁ ବା ତାହା ପ୍ରକୃତ କର୍ମ ନୁହେଁ ତାହେଲେ ତତ୍ କର୍ମ ଜନ୍ମ ବନ୍ଧତେ ଯିଏକି ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତୁଭ୍ୟଂ ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତୁଭ୍ୟଂ ପ୍ରଭବେ ପ୍ରଭୁ ବିଷ୍ଣବେ ତେଣୁ ଯାହାକୁ ସ୍ମରଣ କଲେ ଆମେ କ'ଣ କରୁ ନା ଭବ ମାୟା ବନ୍ଧନରୁ ଦୂରେଇ ଯାଉ ସେଇ ମହାପ୍ରଭୁ ଯୋଗେଶ୍ୱର ପରମାଚାର୍ଯ୍ୟଙ୍କର ମୁଖ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଦେଖାଯାଉଛି ସେ ଆଖିର ଠାକୁର ତୋ ବିନା ମୋର କେ ଅଛି ଭବେ କହ ମୁଁ ଡାକିବି ତାକୁ କେବେ କିପାଇଁ ନିରାଶ କରୁ ବହି ରୋଷ କହ ମୋର କେଉଁ ଦୋଷ ଦେଖି ଆହେ ଚକା ଆଖି ଆହେ ଚକା ଆଖି ଆପଣମାନେ ଦେଖିପାରୁଥିବେ ଜଗନ୍ନାଥଙ୍କର ଡୋଳା ଭିତରେ ଯେଉଁ ଧଳା ଅଛି ତାକୁ ଗୁପ୍ତ ଗୀତାରେ ଲେଖିଲେ ଡୋଳା ଭିତରେ କବି ପଞ୍ଚସଖା କବି ଗୁପ୍ତ ଗୀତାରେ ଲେଖିଲେ ଡୋଳା ଭିତରେ ଧଳା ଯେଉ ଶ୍ରୀ ବଳଭଦ୍ର ଅଟେ ସେଉ ତହିଁ ଉପରେ କଳା ଯେଉ ସୁଭଦ୍ରା ଠାକୁରାଣୀ ସେଉ ତହିଁରେ ପିତୁଳା ଯେ ଜାଣ ଶ୍ରୀଜଗନ୍ନାଥ ତାକୁ ଚିହ୍ନ ଅର୍ଥାତ୍ ଶ୍ରୀଜଗନ୍ନାଥଙ୍କ ବିଗ୍ରହ ଦେହରେ ଖାଲି ଆଖିଟାକୁ ଦେଖିଦେଲେ ଆପଣମାନେ ସେ ତିନି ମୂର୍ତ୍ତିଙ୍କୁ ତିନି ବିଗ୍ରହଙ୍କୁ ଦେଖିବାକୁ ପାଇବେ ଡୋଳା ଭିତରେ ଧଳା ଯେଉ ଶ୍ରୀ ବଳଭଦ୍ର ଅଟେ ସେଉ ଏ ହେଉଛି ଗୁପ୍ତ ଗୀତାର କଥା ଡୋଳା ଭିତରେ ଯେଉଁ ଧଳା ଅଂଶ ଯେଉଁ ଶଙ୍ଖକ୍ଷେତ୍ର ଅଛି ସେ ହେଉଛି ବଳଭଦ୍ର ତହିଁ ଉପରେ କଳା ଯେଉ ସୁଭଦ୍ରା ଠାକୁରାଣୀ ସେଉ ତା ଉପରେ ଯେଉଁ କଳା ଅଛି ବୃତ୍ତାକାର କଳା ଏ ଯେଉଁ କଳା କୃଷ୍ଣକ୍ଷେତ୍ର ସେ କୃଷ୍ଣକ୍ଷେତ୍ରଟି କିଏ ନା ମା' ଯୋଗମାୟା ଯୋଗମାୟା କାମ୍ପିଲ୍ୟବାସିନୀ ସୁଭଦ୍ରିକା ସିଏ ଏବଂ ତହିଁରେ ପିତୁଳା ଯେ ଜାଣ ତା ଭିତରେ ଯେଉଁ ପୁଅ ଅଛି ଆଖିର ପୁଅ ପିତୁଳା ସିଏ କିଏ ନା ସେ ନିଜେ ହେଉଛନ୍ତି ଜଗନ୍ନାଥ ମରୁଆ ଭିତରେ ଫରୁଆ ଖୋଜି ଖୋଜି କରି ଚାଲ ଖୋଜି ଖୋଜି କରି ଚାଲ ପକାଇ ଚାଲ ଜାଲ ତା ଭିତରେ ପହଞ୍ଚିଗଲେ ମଝିରେ ଯେଉଁ ପୁଅଟିକୁ ପାଇବ ଏ ଆଖିର ପୁଅଟି ହେଉଛି ଜଗନ୍ନାଥ ଆହା କେଡ଼େ ସୁନ୍ଦର ସେ ଆଖି ଦିଶୁଛି ସତ ଦଳ କମଳେ କି ଭଅଁର ବସିଛି କିଏ ଦେଖାଇଲା ସାତ ତାଳ ପାଣି ଆଠ ତାଳ ପଙ୍କ କୁହ କିଏ ଭରିଦେଲା ହସ ଖିଲି ଖିଲି ନୟନରେ ପୁଣି ଲୁହ କିଏ ଦେଖାଇଲା ବିଶାଳ ଅବନୀ ବିଶାଳ ଧରଣୀ ଲୀଳା କିଏ ଶିଖାଇଲା ମଧୁର ଆଳାପ ଦେଇ ସୁଲଳିତ ଗଳା କିଏ ସେ ବିନ୍ଧାଣୀ ଖୋଜୁଛନ୍ତି ଗୁଣି କେତେ ଯତି କେତେ ମୁନି ଦେଖି ହେଉନାହିଁ ଛୁଇଁ ହେଉନାହିଁ ତଥାପି ବହେ ଉଜାଣି ଅବ୍ୟକ୍ତ ଅଚିନ୍ତ୍ୟ ରୂପ ଯାହା କହୁଥିଲି ଅଚିନ୍ତ୍ୟ ଅବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମରେ ସମସ୍ତ ଜଗଦାଧାର ମୂର୍ତ୍ତୟେ ବ୍ରହ୍ମଣେ ନମଃ ତେଣୁ ସେ ହେଉଛନ୍ତି ଅବ୍ୟକ୍ତ ଅଚିନ୍ତ୍ୟ ରୂପେ ଗୁଣ ଦେଉଛନ୍ତି ନିର୍ଗୁଣେ ଯେ ରହି ତାଙ୍କ ପାଦେ ମଥା ଥାପେ ତାଙ୍କ ପାଦେ ମଥା ଥାପେ ତାଙ୍କ ପାଦେ ମଥା ଥାପେ ଗୋଷ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।